তুমি এ রাহুল সহিত বাসর রাতি যদি এ রাহুল সহিত তোমার বাসর রাতি করিবার থিলা তাকু বাহাই গলুনি যাও কথাটা মু কহিবা পূର୍ବରୁ জানিদেবি তাহলে জানি তো ভলরে কে যা কথাটা না নহলে টিকে ডিফিকল্ট ହେଇଥାନ୍ତା তাহলে শোন এ রাহুল হউଛନ୍ତି ମୋ বয়ফ্রেন্ড ତୁ ହଉଛୁ ଗୋଟେ ସ୍ୱାମୀର ଷ୍ଟାଫ ସ୍ୱାମୀର ଷ୍ଟାଫ ନେଇ ତୁ ଏ ଘରେ ରହିବୁ ତୁ ସ୍ୱପ୍ନା ସହ ରାତି ବିତେଇ ପାରିବୁନି ବିତେଇବ କିଏ ଏ ରାହୁଲ ମାନସୀ রাহুল ମୋ ଜମା ନିଜକୁ କଣ୍ଟ୍ରୋଲ କରିପାରିବି ଆରେ ଆସ ଆସ ओ मेरी जाने मन मैं सह्य कर चलो তুমি মতে হাত উঠাইল ହଁ ବେ ତତେ ହାତ ଉଠେଇଲି ଆବଶ୍ୟକ ପଡ଼ିଲେ ତତେ ଜୋତା ବି ଉଠେଇଲି ଆଉ ତତେ ବୁଝେଇ ଦେବି ଯେ ପାଦରେ ଚପଲ ମୁଣ୍ଡରେ ଟୋପି ଅବଶ୍ୟ ଚେଷ୍ଟା କଲେ ପରିଣାମଟା କେତେ ଭୟଙ୍କର ହବ ଓ ବୁଝିଗଲି ସବୁ ବୁଝିଗଲି ମୁଁ ସେଦିନର ଭଲ ପାଇବାଟା ତମର ଭଲ ପାଇବା ନଥିଲା এটা ଗୋଟେ ଅଭିନୟ ମୁଁ ପାଗଳ ବୁଝି ପାରି ଆଉ ଆଜି ଯେତେବେଳେ ମୁଁ ବୁଝି ସାରିଛି ମୁଁ ଏ ଘର ଛାଡ଼ି ଚାଲିଯିବି ଏବେ ଚାଲିଯିବି ଯିବୁ ତ ନିଶ୍ଚୟ କିନ୍ତୁ ଯିବା ପୂର୍ବରୁ ତୋ ପାଠ ପଢିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସେ ଟଙ୍କା ସବୁଠି ଦେଇକି ଯା ଆମେ ଘରୁ ବାହାରି ଯିବୁ ତ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ଚୁପଚାପ ଦେଇ ଚାଲି ଏବେ କହ ଟଙ୍କା ଫେରେଇବୁ ନା ଏ ଘରର କୁକୁର ଭଳି ପଡ଼ି ରହିବୁ କହ ଟଙ୍କା ଫେରେଇବୁ ନା ଘର କୁକୁର ହେଇ ପଡ଼ି ରହିବୁ ଟଙ୍କା ଫେରେଇବୁ ନା କୁକୁର ହେଇ ପଡ଼ି ରହିବୁ ଆମେ କହ ବେ ଲୋକ ହବାନି ପାରେ ରକ୍ତ ପାଇଁ ମୁଁ ଜହର ସାଜିଲେ ଏ ସୁନ୍ଦରୀ ସ୍ତ୍ରୀ ପ୍ରେମରେ ପଡ଼ି ମୋ ନିଜ ଲୋକକୁ ଏକୁ ପର କରିଦେଲି ମୁଁ ପାଇବିନି ସେମାନଙ୍କୁ ମୁଁ ଲୁହ ଦେଇଛି ମୁଁ ରକ୍ତ କାଢ଼ିଦେବି ସେମାନଙ୍କୁ ମୁଁ ଆଘାତ ଦେଇଛି ତାର ପ୍ରତିଘାତଟା ମୁଁ রাহুল তুমি কোন চিন্তা করছো শাস্তি দেব তো আরে বিচারে কান্দি পকাইলানি বেশি প্রেসার পড়িলা মরে যাব যে ମରିବ ସେଇଟା ତ ମରିବ କିନ୍ତୁ ଗୋଟାଏ ମୋଟାର ହେଇ ରହିବ তথাপি মনে তোমার টেনশন নাই জানি ও কিন্তু তুমি আছো এইটা সিনা গোটে স্বামীর স্থান তুমি তুমি তো মহিয়া পরকার দেবতা আর তুমি হচ্ছ মো মন মন্দিরের রাজকুমার ତମେ ଡରି ପଡୁଛ କାହିଁକି ତାହେଲେ ମୁଁ ତମ ଗନ୍ଥାରେ ସିନ୍ଦୁର ହାତରେ ଶଙ୍ଖ ଦେଇଦେବି ତୁମେ ମୋର ପ୍ରସ୍ତାବରେ ରାଜି ହେଇଛି আরে মনা করা কি মু তো এতে রাজি সদর রাহুল জলদি করো না ও জমা ওয়েট করি পারুনি ସେଇଟା ତ ନିଶ୍ଚିତ ମୁଁ କରିବି କିନ୍ତୁ ତା ପୂର୍ବରୁ ଏଇଟାକୁ ସପ ହବାକୁ ପଡ଼ିବ ପ୍ରଥମେ ଏଇଟା ସପ ହବ ତାପରେ
ତା ଶବ ଉପରେ ଛିଡ଼ା ହୋଇ ଆମେ ବାସର ରାତି କରିବା। ରାହୁଲ ଏକଥା ଯଦି ସେ ଆଉ କାହାକୁ କହିଦିଏ ମରିବ ବେଶଳା। କାହାକୁ ଛାଡ଼ିବନି ଏ ରାହୁଲ ମାନସୀ। ଗୋଟି ଗୋଟି କରି ମାରିବ ଆମ ପରିବାରକୁ। ପୁରା ଲାଶ କରିଦେବ ଲାଶ। କାହାକୁ କହିବି? ମୋ କଥା କିଏ ବା ଶୁଣିବ? ଆରେ ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ, ଅଭିବାସିତ ବି ନାହିଁ। ଆଉ ଏଇଠି ତମ କଥାରେ ଜିଅନ୍ତା ଶବ ହେଇ ବଞ୍ଚିବା ଅପେକ୍ଷା ମୋର ଆଉ କିଛି ଉପାୟ ନାହିଁ। ଆଉ ଏତିକି କଥା ତମକୁ କହିବି, ସମୟ ଗାଡ଼ି ଯୁଆଡ଼େ ଯାଏ ଏ ମଣିଷ ବିଚରା ସିଆଡ଼େ ଯାଏ। ଆରେ ଏଠି ଛାତିର କୋକୁ ଦେଖିଛି କିଏ?